ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ଆଜିର ମୁଖ୍ୟ ସମ୍ବାଦରେ ସେଲ୍ ଆର୍ଏସ୍ପିର ମେକାନିକାଲ୍ ସପ୍ର ଉଦ୍ୟୋଗୀ ପ୍ରୟାସ ଦ୍ୱାରା ହଟ୍ଷ୍ଟ୍ରିପ୍ ମିଲ୍ ଦୁଇ ପାଇଁ ନୂତନ ଯନ୍ତ୍ରୋପକରଣର ବିକାଶ ସାଧନ ସେଲ୍ ରାଉରକେଲା ଇସ୍ପାତ କାରଖାନା ଅଧୀନସ୍ଥ ଇସ୍ପାତ ଜେନେରାଲ୍ ହସ୍ପିଟାଲରେ ତିନୋଟି ନୂତନ ହେମୋଡାଏଲିସିସ୍ ମେସିନ୍ ଉଦ୍ଘାଟିତ एवं द्वादश सिनियर नेशनल पिनक सिलेट चंपिशिप दुई हजार चौबीस आरएसपी अधिकारी रौप्य पदक हासल बर्तमान शुणु संपूर्ण संवाद ସେଲ୍ ରାଉରକେଲା ଇସ୍ବାଦ୍ କାରଖାନା ଆର୍ଏସ୍ପିର ମେକାନିକାଲ୍ ସପ୍ ବିଭାଗୀୟ କର୍ମଚାରୀଙ୍କ ଉଦ୍ୟୋଗୀ ପ୍ରୟାସ ଦ୍ୱାରା ହଟ୍ଷ୍ଟ୍ରିପ୍ ମିଲ୍ ଦୁଇର ସିଟ୍ ସିୟରିଂ ଲାଇନ୍ ଅନ୍ କଏଲର୍ ମ୍ୟାଣ୍ଡ୍ରେଲ୍ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ମ୍ୟାଣ୍ଡ୍ରେଲ୍ ଆଉଟୱାର୍ଡ ବିୟରିଂ ଏମ୍ଓବିର ସଫଳ ବିକାଶ ସାଧନ ସହିତ ଏକ ମହତ୍ଵପୂର୍ଣ୍ଣ ମାଇଲଖୁଣ୍ଟ ଅତିକ୍ରମ କରିବାରେ ସହାୟକ ହୋଇଛି ଉଲ୍ଲେଖଯୋଗ୍ୟ ଯେ ଏମ୍ଓ ବି ଏକ ରୋଲର ସପୋର୍ଟ ଉପରେ ଘୂର୍ଣ୍ଣନ କରି କଏଲ୍ର ଇନ୍ପୁଟ୍ ପାର୍ଶ୍ୱକୁ ସପୋର୍ଟ ଦେଇଥାଏ ଏହି ସବ୍ ଆସେମ୍ବ୍ଲିରେ ଛଅଶହ ମିଲିମିଟର ବ୍ୟାସର କାଉଣ୍ଟର ଫ୍ଲେଞ୍ଜ ଦୁଇଶହ ଷାଠିଏ ମିଲିମିଟର ବ୍ୟାସ ବିଶିଷ୍ଟ ଛଅଶହ ମିଲିମତାର ଲମ୍ବା ସାଫ୍ଟ ଦୁଇଟି ଟେପ୍ ରଡ଼୍ ରୋଲର ବିୟରିଂ ଏକ ବାହ୍ୟ ହାଉସିଂ ଏକ ଚେକ୍ ନଟ୍ ଏକ ସ୍ପେସର୍ ଏବଂ ଫାଷ୍ଟନିଂ ବୋଲ୍ଟ ରହିଛି ମ୍ୟାଣ୍ଡ୍ରେଲୁ ଏମ୍ଓବିର ବାରମ୍ବାର ବିଚ୍ଛିନ୍ନ ହେଉଥିବା କାରଣରୁ ଏହାକୁ ରକ୍ଷଣାବେକ୍ଷଣ ପାଇଁ ବାରମ୍ବାର ବନ୍ଦ କରିବାକୁ ହେଉଥିଲା ଯାହାଦ୍ୱାରା ସାମଗ୍ରିକ ଉତ୍ପାଦନ ପ୍ରଭାବିତ ହେଉଥିଲା ମେକାନିକାଲ୍ ସପ୍ ଏବଂ ଡିଜାଇନ୍ ବିଭାଗ ମିଳିତ ଭାବରେ ଏମ୍ଓବିର ଡିଜାଇନ୍କୁ ବ୍ୟାପକ ମାନସମନ୍ଥନ ସହିତ ପ୍ରସ୍ତୁତ କରିଥିଲେ ପରେ ଆଂଶିକ ପରିବର୍ତ୍ତନ ସନ୍ଦର୍ଭରେ ହଟ୍ଷ୍ଟ୍ରିପ୍ ମିଲ୍ ଦୁଇ ବିଭାଗ ସହିତ ବ୍ୟାପକ ଆଲୋଚନା କରାଯାଇ ଚୂଡ଼ାନ୍ତ କରାଯାଇଥିଲା ଏମ୍ଓ ବିର ବିକାଶ ସାଧନ ଅନେକ ଆହ୍ବାନପୂର୍ଣ୍ଣ ଥିଲା ବିଶେଷ କରି ଛଅଶହ ମିଲିମିଟର ବ୍ୟାସ ଆଠଶହ ପଚାଶ ମିଲିମିଟର ଲମ୍ବା ଫୋର୍ଜ ରାଉଣ୍ଡ ଆବଶ୍ୟକତା ଯାହା ଉପଲବ୍ଧ ନଥିଲା କିନ୍ତୁ ପ୍ଲେଟ୍ ମିଲ୍ରୁ ଏକ ପରିତ୍ୟକ୍ତ ପାଞ୍ଚଶହ ପଚାଶ ମିଲିମିଟର ବ୍ୟାସର ୟୁନିଭର୍ସାଲ୍ ସ୍ପିଣ୍ଡଲ୍ ଅଣାଯାଇ ଏଥିନିମନ୍ତେ ବ୍ୟବହାର କରାଯାଇଥିଲା ମେକାନିକାଲ ସପ୍ ପାଞ୍ଚଶହ ପଚାଶ ମିଲିମିଟର ବ୍ୟାସ ଫ୍ଲେଞ୍ଜ ଉପରେ ଛଅଶହ ମିଲିମିଟର ରିଙ୍ଗ୍ ସ୍ଲିପ୍ ପ୍ରସ୍ତୁତ କରିବା ପାଇଁ ଏକ ଯତ୍ନଶୀଳ ଯୋଜନା କାର୍ଯ୍ୟକାରୀ କରିଥିଲା ଯାହା ଆବଶ୍ୟକୀୟ ନିର୍ଦ୍ଦିଷ୍ଟତା ପୂରଣ ନିଶ୍ଚିତ କରିଥିଲା ଏମ୍ଓ ବିର ସ୍ପେୟାର ଗୁଡ଼ିକର ସମସ୍ତ ଜଟିଳ ମେସିନିଂ ଅପରେସନ୍ ସଠିକ୍ ଭାବରେ ଯୋଜନା କରାଯାଇଥିଲା ପ୍ରାଥମିକତାକୁ ଧ୍ୟାନରେ ରଖି ମେକାନିକାଲ୍ ସପ୍ରେ ଅହୋରାତ୍ର ଏହାର କାର୍ଯ୍ୟକାରୀ କରାଯାଇଥିଲା ଏଚ୍ଏସ୍ଏମ୍ ଦୁଇ ଆବଶ୍ୟକୀୟ ଦୁଇଟି ଟେପ୍ରଡ଼୍ ରୋଲର ବିୟରିଂ ଦୁଇଟି ସିଲ୍ ଯୋଗାଇ ଦେଇଥିଲା ସମସ୍ତ ଉପାଦାନଗୁଡ଼ିକର ମେସିନିଂ କରିବା ପରେ ମେକାନିକାଲ୍ ସପ୍ର ଫିଟିଂ ଏବଂ ଆସେମ୍ବ୍ଲି ଅଞ୍ଚଳରେ ଚୂଡ଼ାନ୍ତ ଏକୀକରଣ କରାଯାଇଥିଲା ଆସେମ୍ବଲି ସମାପ୍ତ ହେବା ପରେ ଜୁନ୍ ତେର ତାରିଖରେ ଡିଜାଇନ୍ ଓ ସପ୍ସ ବିଭାଗର ସିଜିଏମ୍ ଶ୍ରୀ ରବିରଞ୍ଜନ ଏଚ୍ଏସ୍ଏମ୍ ଦୁଇ ବିଭାଗର ସିଜିଏମ୍ ଶ୍ରୀ ଆର୍କେ ମୁଦୁଲି ଏବଂ ଡିଜାଇନ୍ ମେକାନିକାଲ ସପ୍ ଓ ଫାଉଣ୍ଡେରୀ ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ଶେଖର ନାରାୟଣଙ୍କ ଉପସ୍ଥିତିରେ ଉପଭୋକ୍ତା ବିଭାଗକୁ ଏମ୍ଓ ବି ହସ୍ତାନ୍ତର କରାଯାଇଥିଲା ସମୟସୀମା ମଧ୍ୟରେ ଏହି ଯନ୍ତ୍ରାଂଶର ବିକାଶ ସାଧନକୁ ବରିଷ୍ଠ ଅଧିକାରୀମାନେ ଉଚ୍ଚ ପ୍ରଶଂସା କରିଥିଲେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏକ ନୂତନ ଏମ୍ଓବିର କ୍ରୟ ମୂଲ୍ୟ ପ୍ରାୟ ପଚାଶ ଲକ୍ଷ ଟଙ୍କା ରହିଥିବା ବେଳେ ନିଜସ୍ୱ ସମ୍ବଳ ଉପଯୋଗ ପୂର୍ବକ ମାତ୍ର ଦେଢ଼ଲକ୍ଷ ଟଙ୍କା ଖର୍ଚ୍ଚରେ ଏହାକୁ ପ୍ରସ୍ତୁତ କରାଯାଇଛି ଏହି ଉଦ୍ୟୋଗୀ କାର୍ଯ୍ୟ ନା କେବଳ କମ୍ପାନୀ ପାଇଁ ମହତ୍ଵପୂର୍ଣ୍ଣ ସଞ୍ଚୟ ଆଣିଛି ବରଂ ଯନ୍ତ୍ରୋପକରଣ ଉପଲବ୍ଧତାକୁ ମଧ୍ୟ ବୃଦ୍ଧି କରିଛି যা উভয় মেকানিকা সপ এবং হটস্ট্রিপ মিল দুই বিভাগের কর্মচারী মনোবল এবং আত্মবিশ্বাস বৃদ্ধি করেছে সিল রাউরকেলা ইস্পাত কারখানা পরিচালিত ইস্পাত জেনে হসপিটালে তিনোটি নূতন হেমোডায়ালিস মেসিন স্থাপন করা চিকিৎসা ও সেবা বিভাগ নির্বাহী নির্দেশক ডাক্তার বিকে হোতা জুন বার তারিখ দিন আয়োজিত একমরে এই মেসিনগুক উদ্ঘাটন করে এখন রোগী সেবা উদ্দেশ্যে উৎসর্গ করে এই অবসরের সিএমও ডক্টর এন পি সাউ ড জয়ন্ত আচার্য এবং ড পিকে মহাপাত্র সমেত আইজিএচর অন্য বরিষ্ঠ ডাক্তর অধিকারী নর্স এবং কর্মচারী মানে উপস্থিত লে এই নূতন মেসিন্তু মিশাই আইজিএচ রে বর্তমান মোট চারোটি আধুনিক হেমোডাইলি মেসিন উপলব্ধ সম্প্রতি এই ডাক্তারখানা নেফ্রোলোজিস্ট ডাক্তার এসকে রাউতঙ্ নেতৃত্বের বায়োপসি পর্ম ক্যাথেটর এবং এবি পিস্তু সমেত নেফ্রোলোজি চিকিৎসা সেবা মান প্রদান করছে যোগ্য যে আইজিএচ রায়ালিস ইউনিট উনিশশো চৌরাশি মশার উদ্ঘাটিত হয়ে এযাবৎ লোক সেবারে কার্য করে আসুছে ନିକଟରେ ଭୁବନେଶ୍ୱରସ୍ଥିତ କେଆଇଆଇଟିରେ ଜୁନ୍ ଦଶରୁ ତେର ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦ୍ୱାଦଶ ସିନିୟର୍ ନ୍ୟାସନାଲ୍ ପେନକ୍ସିଲାଟ୍ ଚାମ୍ପିୟନ୍ସିପ୍ ଦୁଇହଜାର ଚବିଶରେ ଆର୍ଏସ୍ପିର ଟ୍ରାଫିକ୍ ଓ କଞ୍ଚାମାଲ ବିଭାଗର ଜିଏମ୍ ଶ୍ରୀ ସନ୍ତୋଷ କୁମାର ଭୂୟାଁ ରୌପ୍ୟ ପଦକ ଜିତି ରାଉରକେଲା ଇସ୍ପାତ କାରଖାନା ଇସ୍ପାତ ସହର ସର୍ବୋପରି ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି ସୂଚନାଯୋଗ୍ୟ ଯେ ପିନକ୍ସିଲାଟ୍ ଏକ ଏଭଳି ଲଢ଼େଇ କଳା ଯାହା ଆତ୍ମରକ୍ଷା ଉଦ୍ଦେଶ୍ୟରେ ଇଣ୍ଡୋନେସିଆରେ ଆରମ୍ଭ ହୋଇ ଏକ ପ୍ରତିଯୋଗିତାମୂଳକ କ୍ରୀଡ଼ାରେ ପରିଣତ ହୋଇଥିଲା ସମ୍ପ୍ରତି ଦକ୍ଷିଣ ଏସିଆର ଦେଶଗୁଡ଼ିକରେ ବହୁ ଲୋକପ୍ରିୟ ହୋଇଥିବା ଏହି କ୍ରୀଡ଼ା ସମ୍ପୂର୍ଣ୍ଣ ଶାରୀରିକ ଲଢ଼େଇ ସହିତ ଜଡ଼ିତ ଯେଉଁଥିରେ ଶରୀରର ଯେକୌଣସି ଅଙ୍ଗ ବ୍ୟବହାର କରାଯାଇପାରିବ ଏବଂ ଶରୀରର ଯେକୌଣସି ଅଙ୍ଗ ଉପରେ ମଧ୍ୟ ଆକ୍ରମଣ କରାଯାଇପାରିବ

ସେ ସେକ୍ଟର ସାତ ସୁରଭି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ନିଜର ଦକ୍ଷତା ବୃଦ୍ଧି କରିଛନ୍ତି କ୍ରୀଡ଼ା ପ୍ରତି ତାଙ୍କର ଅତୁଟ ଆଗ୍ରହ ତାଙ୍କୁ ବିଭିନ୍ନ କ୍ରୀଡ଼ା କମିଟିରେ ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ରୂପେ ପ୍ରମୁଖ ଭୂମିକା ଗ୍ରହଣ କରିବାରେ ସାହାଯ୍ୟ କରିଛି ନିକଟରେ ପିନକ୍ସ ଲେଟ୍ରେ ପାଇଥିବା ସଫଳତା ବିଷୟରେ ଶ୍ରୀ ଭୂୟାଁ କହିଛନ୍ତି ଯେ ରାଉରକେଲା ସହରରେ କ୍ରୀଡ଼ା ପ୍ରତିଭାର ଅଭାବ ନାହିଁ ସେମାନଙ୍କୁ ଚିହ୍ନଟ କରିବା ଏବଂ ପ୍ରୋହାହନ ଦେବା ଆମର ଦାୟିତ୍ୱ